12 ତାରିଖ କ୍ୟାପିଟାଲ ପୋଲିସ ଷ୍ଟେସନକୁ ଗୋଟେ ରିପୋର୍ଟ ଆସିଥିଲା କି ଏକ୍ସ ଏମଏଲଏ ଆସ୍କା କନଷ୍ଟିଚୁଏନ୍ସି ସରୋଜ କୁମାର ପାଢ଼ୀ, ଯାହାଙ୍କର ଘର ହେଉଛି ରାଧାକୃଷ୍ଣ ଏନକ୍ଲେଭ ୟୁନିଟ୍ 6 ଭୁବନେଶ୍ୱର, ସେ ତାଙ୍କର ଘରୁ ସକାଳ ପ୍ରାୟ 7 ବେଳେ ସବୁ ଜରୁରୀ ସାମଗ୍ରୀ ସେଠି ରଖିକି ତାଙ୍କର ଫୋନ୍, ତାଙ୍କର ଗୋଲ୍ଡ ଅର୍ଣ୍ଣାମେଣ୍ଟ ସବୁ ମନି ପର୍ସ ସବୁ ଛାଡ଼ି ଦେଇକି ସେଠୁ କୁଆଡ଼େ ପଳେଇଛନ୍ତି। ତାଙ୍କର ପୁଅ ଆସିକି ରିପୋର୍ଟ ଆମକୁ ଦେଇଥିଲେ। ଇମିଡ଼ିଏଟଲି କ୍ୟାପିଟାଲ ପୋଲିସ ଷ୍ଟେସନ ଆଇଏସି ଓ ତାଙ୍କର ଟିମ୍ ଏ ଖବର ପାଇଲା ପରେ ସେମାନେ ଆକ୍ସନକୁ ଆସିଛନ୍ତି। ଆଉ ସବୁ ଜାଗାରେ ଆମ ତରଫରୁ ମେସେଜ ଦିଆଯାଇଛି। ତାଙ୍କର ଯେଉଁ ଡିସ୍କ୍ରିପ୍ସନ୍ ଅଛି ସେସବୁ ଡିସ୍କ୍ରିପ୍ସନ୍ ବି ଆମେ ସର୍କୁଲେଟ୍ କରିଛୁ। କେଉଁ କେଉଁ ଜାଗାରେ ସେ ଯାଇପାରନ୍ତି ଆଉ କେଉଁଠି ସେ ତାଙ୍କର କିଛି ଜଣାପଡ଼ିପାରିବ ସବୁ ଦୃଷ୍ଟିରୁ ଖୋଜା ଚାଲୁଛି। ଆମେ ତାଙ୍କର ଯେତେ ବି ସମ୍ପର୍କୀୟ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ପଚରାଉଚରା କରୁଛୁ ଆଉ ସମସ୍ତଙ୍କୁ ଖବର ନେବାକୁ ଚେଷ୍ଟା କରୁଛୁ। ତା ସହିତ ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ, ଏୟାରପୋର୍ଟ ସବୁ ଜାଗାରେ ଆମର ଲୋକ ଯାଇକି ସର୍ଚ୍ଚ କରୁଛନ୍ତି। ଆଉ ଆମକୁ ଆଶା ଅଛି କି ସେ ଅତିଶୀଘ୍ର ଆମେ ତାକୁ ଲୋକେଟ୍ କରିପାରିବୁ।